ବର୍ତ୍ତମାନ ଯାହା ସୂଚନା ମିଳିଛି ମହିଳା ଜଣଙ୍କୁ ଟାଣି ନେଲା ମହାବଳ ବାଘ। ଆଉ ତାପରେ ଦେଖନ୍ତୁ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ। ସୂଚନା ଅନୁଯାୟୀ ଅନେକ ଥର ଜଙ୍ଗଲ ସଫାରି ସମୟରେ ଏପରି ଦୁର୍ଘଟଣା ଘଟିଥାଏ ଯାହା ପୂର୍ବାନୁମାନ କରିବା କଷ୍ଟକର। ଆଜି ଆମେ ସୋସିଆଲ ମିଡ଼ିଆରେ ଏପରି ଏକ ଭୟାନକ ଭିଡ଼ିଓ ଭାଇରାଲ ହେଉଛି ଯାହାକୁ ଦେଖି ଆପଣ ନିଶ୍ଚିତ ଭାବରେ ଚିତ୍କାର କରି ଉଠିବେ, କାରଣ ଏହି ଭିଡ଼ିଓରେ ଏକ ବାଘ ଏକ ଜଙ୍ଗଲ ସଫାରିରେ ପହଞ୍ଚିଥିବା ମହିଳାଙ୍କ ଉପରେ ଆକ୍ରମଣ କରୁଥିବା ଦେଖିବାକୁ ମିଳିଛି। ଏହି ଭିଡ଼ିଓରେ ଏହାପରେ କ'ଣ ଘଟିଲା ଆପଣ ଦେଖିପାରିବେ। ଏହି ଭିଡ଼ିଓ ଟ୍ୱିଟର ଆକାଉଣ୍ଟ ଟେରିଫାଇଂ ଆଜ୍ ଫକ୍ରୁ ସେୟାର କରାଯାଇଛି, ଯାହା ଏପର୍ଯ୍ୟନ୍ତ 5,31,000ରୁ ଅଧିକ ଥର ଦେଖାଯାଇଛି। ଏହା ସହିତ ଏହି ଭିଡ଼ିଓ ବର୍ତ୍ତମାନ ପର୍ଯ୍ୟନ୍ତ 40,000ରୁ ଅଧିକ ଲାଇକ୍ ଏବଂ 400ରୁ ଅଧିକ ରିଟ୍ୱିଟ୍ ହୋଇଛି। ଭିଡ଼ିଓରେ ଏହା ଦେଖିବାକୁ ମିଳୁଛି ଯେ ଜଙ୍ଗଲ ଦେଇ ଯାଉଥିବା ରାସ୍ତାରେ କାରଟି ଅଟକି ରହିଛି। ତାପରେ କାରରେ ବସିଥିବା ଜଣେ ମହିଳା ବାହାରକୁ ଆସନ୍ତି। ସେ କାରର ଅନ୍ୟ ପାର୍ଶ୍ୱକୁ ଯାଇ କବାଟ ଖୋଲିବାକୁ ଲାଗିଲେ। ଏହି ସମୟରେ ସେଠାରେ ଉପସ୍ଥିତ ଥିବା ଅନ୍ୟ କାରର ଲୋକମାନେ ପାଟି କରିବା ଆରମ୍ଭ କରିଦେଇଥିଲେ। ଶବ୍ଦ ଶୁଣି ମହିଳା ଜଣକ ପଛକୁ ଚାହିଁଲେ। ତାପରେ ସେ ଦେଖିଲେ ତାଙ୍କ ପଛରୁ ବାଘ ଆସୁଛି। ଯେପର୍ଯ୍ୟନ୍ତ ମହିଳା କିଛି ବୁଝିପାରୁଥିଲେ, ବାଘଟି ମହିଳାଙ୍କୁ ଧରି ଜଙ୍ଗଲ ଆଡ଼କୁ ଟାଣି ନେଇଥିଲା। ଏହା ଦେଖି କାରରେ ବସିଥିବା ବ୍ୟକ୍ତି ଶୀଘ୍ର ବାହାରକୁ ଆସି ବାଘ ପଛରେ ଦୌଡ଼ନ୍ତି, କିନ୍ତୁ ସେ ଭୟଭୀତ ହୋଇ କିଛି ସେକେଣ୍ଡ ପାଇଁ ଫେରି ଆସନ୍ତି। ସେତେବେଳେ ଜଙ୍ଗଲ ବିଭାଗର କିଛି କର୍ମଚାରୀ ଜିପ୍ ସାହାଯ୍ୟରେ ବାଘ ପଛରେ ଦୌଡ଼ନ୍ତି। ଏହାପରେ ଯାହା ଘଟିଲା ଏହି ଭିଡ଼ିଓରେ ନାହିଁ, କିନ୍ତୁ ଭିଡ଼ିଓ ଦେଖି ଅନୁମାନ କରାଯାଇପାରେ ଯେ ଏହି ଘଟଣାରେ ମହିଳା ନିଶ୍ଚିତ ଭାବରେ ଗୁରୁତର ଆହତ ହୋଇଛନ୍ତି। ତେବେ ଆପଣ ଯେବେ ଜଙ୍ଗଲ ସଫାରିରେ ଯାଉଛନ୍ତି, ଦୟାକରି ସବୁ ଦିଗକୁ ଧ୍ୟାନ ଦିଅନ୍ତୁ, ନଚେତ୍ ଆପଣଙ୍କ ସହ ମଧ୍ୟ ଏହି ଅଘଟଣ ଘଟିପାରିବ। ମୁଣ୍ଡରାଜଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।